ହେଲାଣି ଫେବୃଆରୀ, ଆଗକୁ ଚଳିବ ମାର୍ଚ୍ଚ ଏବଂ ଏପ୍ରିଲ। ସ୍ୱାଭାବିକ ଠାରୁ 5-7 ଡିଗ୍ରୀ ଉପରେ ରହିବ ପାରଦ। ଉପାନ୍ତ ଅପେକ୍ଷା ଉପକୂଳରେ ସ୍ଥିତି ଅସହ୍ୟ। ରାଜ୍ୟରେ ଉପର ମୁହା ପାରଦ, ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଗରମ ଗୁଳୁଗୁଳି। ଦ୍ୱିପହରରେ ରାଜଧାନୀରେ ବହିଲା ହାଲୁକା ଝାଞ୍ଚି ପବନ। ଶୁକ୍ରବାର ଠାରୁ ସାମାନ୍ୟ କମିବ ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ତାତି କମିଲେ ମଧ୍ୟ 26 ପରେ ପୁଣି ଉପର ମୁହା ହେବ ତାତି। ଗତକାଲି 15 ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେପଟେ ଫେବୃଆରୀ ଅପେକ୍ଷା ମାର୍ଚ୍ଚ ଏବଂ ଏପ୍ରିଲରେ ସ୍ଥିତି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏଲିନୋ ପ୍ରଭାବରେ ତାତି ବଢ଼ିବା ସହ ଅସ୍ତବ୍ୟସ୍ତ ହେବ ଜନଜୀବନ। ଅନ୍ୟପଟେ ଶୁକ୍ରବାର ଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ପଶ୍ଚିମା ଝଡ଼ ପ୍ରଭାବରେ କାଲି ରାତିରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବ। 23-26 ମଧ୍ୟରେ ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷାର ବିସ୍ତୃତି ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆମେ ଯଦି ଦେଖିବା ଦିନ ତାପମାତ୍ରା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦକ୍ଷିଣ ପଶ୍ଚିମ କିମ୍ବା ପ୍ରାୟ ନିଷ୍କ୍ରିୟ ରହୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହି ଗୁରୁଚାପ ବଳ ପ୍ରଭାବରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳର ସ୍ଥିତି ରହୁଛି ତା ପ୍ରଭାବରେ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ କିଛି ଅଞ୍ଚଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ଯିବାକୁ, ଯେଉଁଟାକି ଶୁଷ୍କ ବାୟୁ ଏବଂ ତା ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଏ ଯେଉଁ ଗୁରୁଚାପର ଯେଉଁ ୱିଣ୍ଡ ସ୍ପିଡ୍, ସେ 23 ତାରିଖଠୁ ତା'ର ୱିଣ୍ଡର ସ୍ପିଡ୍ କମିଯିବ ଏବଂ ଧୀରେ ଧୀରେ ଯେଉଁ ଗୁରୁଚାପଟା ରହିବ, ଯଦି ଗୁରୁଚାପ ସେହି ସମୟରେ ଓଡ଼ିଶା ପାଖାପାଖି ରହିବ, ମାନେ ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶା ପାଖାପାଖି ରହିବ, ସେଥିରେ ଆଉ ଏତେ ଟେମ୍ପରେଚର୍ ବଢ଼ିବନି। 23 ତାରିଖରୁ ପ୍ରାୟ 27 ତାରିଖ ବା 28 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର୍ କମ୍ ରହିବ, କିନ୍ତୁ ସେହି ସମୟରେ କାଁ ଭାଁ କେଉଁଠି ଘଡ଼ଘଡ଼ି ବର୍ଷା ହୋଇପାରେ, ସବୁ ଜାଗାରେ ହେବନି, ଏକା ଜାଗାରେ କେଉଁଠି ଓଡ଼ିଶାରେ ହୋଇପାରେ। ତାତି ଦେଖି ସ୍ୱାସ୍ଥ୍ୟ ବିଭାଗ ମେଡିକାଲ ପ୍ରସ୍ତୁତ ରଖିବା, ଆବଶ୍ୟକ ଔଷଧ ମହଜୁଦ ରଖିବା, ପ୍ରତି ହସ୍ପିଟାଲରେ ଅଂଶୁଘାତ ଲାଗି ଡେଡିକେଟେଡ୍ ବେଡ୍ ରଖାଯିବାକୁ ନିର୍ଦ୍ଦେଶ ଦେଇଛି। ସେହିପରି ଅଂଶୁଘାତ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଗକୁ ଏନେଇ ପ୍ରତି ଜିଲ୍ଲାକୁ ପୁଣି ଥରେ ରିମାଇଣ୍ଡର ଦିଆଯିବ। ତେବେ ବରିଷ୍ଠ ନାଗରିକ, ମଦ୍ୟପାନ କରୁଥିବା ବ୍ୟକ୍ତି ଏବଂ କୋମର୍ବିଡିଟି ରୋଗୀଙ୍କୁ ଅଂଶୁଘାତ ଆଶଙ୍କା ରହିଛି, ତେଣୁ ସେମାନେ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ଜନସ୍ୱାର୍ଥ ନିର୍ଦ୍ଦେଶକ। ଇଏ କାମ ଆମେ ଉଚିତ ସମୟରେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଯିବ ଯେ ଆମର ଷ୍ଟାଣ୍ଡାର୍ଡ SOP ଆଗରୁ ଜାରି ହେଇକି ଅଛି, ଜିଲ୍ଲାମାନେ ଅନ୍ଧାନ ମେଡିକାଲ କଲେଜରେ ସତର୍କ ମାନେ SOP ସାଙ୍ଗେ ପରିଚିତ, ତେଣୁ ଇଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲେ ନିଶ୍ଚିତ ଭାବରେ ଯେତେବେଳେ ହିଟ୍ ରିଲେଟେଡ୍ ଇଲନେସ୍ର ସମ୍ଭାବନା ଆସିବ ଆମେ ସେ ଜିଲ୍ଲାମାନଙ୍କୁ ଆକ୍ଟିଭେଟ୍ କରିଦେବୁ। ଉଭୟ ଦିନ ଏବଂ ରାତ୍ରିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।